ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲକର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଦେଖିନେବା ଆମର କେମିତି ଗଛରେ ଫୁଲ ଫୁଟିଛି। ଦେଖି ନିଅନ୍ତୁ ମଲ୍ଲି ଗଛରେ କେତେ ଫୁଲ, ଆପଣ ଦେଖିଲେ ହିଁ ଜାଣିପାରିବେ କେତେ ଫୁଲ ଏ ବର୍ଷା ଦିନେ ଫୁଟୁଛି। ଆହୁରି କଢ଼ ବି ମଧ୍ୟ ହେଇଛି କେତେ ଫୁଲ, ଆଉ କାହିଁକି ଫୁଲ ହେଉଛି, ଆଉ ଏ ବର୍ଷା ଦିନେ ବି ଫୁଲ ବାହାରିବ ନିଶ୍ଚିତ ଭାବରେ। ଯଦି ଆପଣ କେନ୍ ନେବେ ସମାନ ତାହେଲେ ଆପଣଙ୍କର ବର୍ଷା ଦିନେ ବି ଫୁଲ ହେବ। ତାହେଲେ କ'ଣ କ'ଣ ଗଛରେ ମୁଁ ଦେଉଛି କି କେତେ ଫୁଲ ଫୁଟିଛି, ଆସନ୍ତୁ ଆମେ ଭିଡ଼ିଓଟି ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଇ ଶୁଖିଲା ପତ୍ର କିମ୍ବା ଡାଳ ଯାହା ବି ହେଇଛି ଆମେ କାଢ଼ିନେବା। ଆଉ ଦେଖନ୍ତୁ ଏଇ ଯେଉଁ ଫୁଲ ଫୁଟିକି ଏଗୁଡ଼ିକ ରହୁଛି ଆପଣ ଏଗୁଡ଼ିକ ବି କାଢ଼ିନେବେ, କାହିଁକି ପୋକ ଲାଗିଯିବ, ଗଛ ନଷ୍ଟ ହେଇଯିବ, ସେଥିପାଇଁ ଆପଣ ଏଗୁଡ଼ିକ ହିଁ କାଢ଼ିନେବେ। ଆଉ ଯଦି ପୋକ ଲାଗୁଛି ଭାବିଛନ୍ତି ତାହେଲେ ସ୍ପ୍ରେ କରିନେବେ। ଗୋଟିଏ ଲିଟର ପାଣିରେ ନିମ୍ବ ଅଏଲ୍ ପକେଇବେ 5 ml, ଆଉ ଦେଇନେବେ 5ଟା ଡ୍ରପ୍ ପକେଇ ନେବେ ଭୀମ୍ ଲିକ୍ୱିଡ଼, ଆଉ ଫେଣ୍ଟି ନେବେ, ଫେଣ୍ଟିକି ସ୍ପ୍ରେ କରିନେବେ, ଆପଣଙ୍କର ପୋକ ବି ଲାଗିବନି। ତାହେଲେ ଫ୍ରେଣ୍ଡସ୍ ଆସନ୍ତୁ ଆମେ ତା'ର କେୟାର କେମିତି ନେଉଛି ଦେଖିବା। ଆମେ ଟିକିଏ ମୂଳକୁ ଆମେ ପ୍ରଥମେ ମୁଁ କହିଛି ସବୁ ଗଛ ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଆପଣ 1 ଇଞ୍ଚ ଛାଡ଼ି ନେବେ ମୂଳକୁ, ଆଉ ଆପଣ ଏହିପରି ଭାବରେ ଟିକିଏ ହାଲକା ଭାବରେ ଖୋଳି ନେବେ। ମୁଁ ତ ସବୁବେଳେ ଖୋଳୁଛି, ମୋର ମାଟି ବି ଦେଖନ୍ତୁ କେତେ ହାଲକା ହେଇଯାଇଛି, ଟିକିଏ ଖୋଳୁ ଖୋଳୁ ସେ ବାହାରି ପଡ଼ୁଛି। ଦେଖନ୍ତୁ ଏଇ ଏମିତି ମାଟିଟି ଯଦି ରହିବ ଆପଣଙ୍କର ଯେଉଁ ଗଛ ହେଉଛି ନା ହଉ ଆପଣଙ୍କର ଗଛ ନିଶ୍ଚିତ ଭାବରେ ଗଛ ହେବ। ଆପଣ ଚାରିପଟ ଯାକ ଏମିତି ଖୋଳି ନେବେ, ଦେଖନ୍ତୁ ମୁଁ ଯେମିତି ଖୋଳୁଛି ସେମିତି ଆପଣ ଖୋଳି ନେବେ, ଖୋଳି ନେବେ ମାଟିଯାକ। ମାଟିଯାକ ଯଦି ଆପଣଙ୍କର ହାଲକା ହେଇଯିବ ତାହେଲେ ଆପଣଙ୍କର ଫର୍ଟିଲାଇଜର୍ ଅତି ଜଲ୍ଦି ଯାଇ ଗଛଟିକୁ ଗ୍ରୋଥ୍ କରାଇ ନେବ। ଏହିପରି ଭାବରେ ଆପଣ ଚାରିପଟ ଯାକ ଖୋଳି ନେବେ, ଦେଖନ୍ତୁ ମୁଁ ଏମିତି ଖୋଳି ନେଲି। ଆଉ ମାଟିଟି ଯଦି ହାଲକା ରହିବ ଫ୍ରେଣ୍ଡସ୍ ଆପଣ ଗାମଲାରେ ଲଗାନ୍ତୁ କି ତଳେ ଲଗାନ୍ତୁ, ମାଟିଟି ଯଦି ଆପଣ ଗମଲାରେ ଲଗାଇଛନ୍ତି ଯଦି ମାଟିଟି ହାଲକା କରିଛନ୍ତି ପାଣି ବହୁତ ବଢ଼ିଆ ନିଷ୍କାସନ ହେବ, ହେଲେ ଆପଣଙ୍କର ଗଛଟି ସୁସ୍ଥ ହେବ। ଯଦି ପାଣି ନିଷ୍କାସନ ନହେବ ଗଛଟି ମରିଯିବ, ଫଙ୍ଗସ୍ ବି ଲାଗିଯିବ, ଗଛଟି ଅତି ଶୀଘ୍ର ମରିଯିବ। ସେଥିପାଇଁ ଆପଣ ମାଟିଟିକୁ ପ୍ରଥମେ ହାଲକା କରନ୍ତୁ। ଜଣେ ଜଣେ ମୁଁ ଦେଖିଛି ମାଟିକୁ ଟାଣ ବି କରିକି ସେ ଗଛ ସେମିତି ଲଗାଇଥିବେ, ଫର୍ଟିଲାଇଜର୍ ଦେଇଦେବେ, କହିବେ ଗଛ ହେଉନି। ଆରେ କେମିତି ହେବ, ଫର୍ଟିଲାଇଜର୍ଟି ଦେଇଛନ୍ତି ହେଲେ କେମିତି ତା'ର ଭିତରକୁ ଯିବ, ମାଟିକି ତ ଟାଣ, ମାଟି ଏମିତି ହାଲକା କରିନିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଗଛରେ ଫର୍ଟିଲାଇଜର୍ ଦେଲେ ଗ୍ରୋଥ୍ ହେବ। ଏବେ ଆମେ କ'ଣ ଦେବା ଦେଖିନେବା ତାହେଲେ ଭିଡ଼ିଓଟି ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ପ୍ରଥମେ କମ୍ପୋଷ୍ଟ ଦେଉଛି, ଲିଭ୍ କମ୍ପୋଷ୍ଟ ନେଉଛି। ମୁଁ ଯେତେବେଳେ ଯେଉଁ କରେ କମ୍ପୋଷ୍ଟ ମୁଁ ସେ କମ୍ପୋଷ୍ଟଟି ଦେଇନି, ତା'ପରେ ପୁଣି ଆଉ ଗୋଟେ କ'ଣ କରିଥିବି ୱେଷ୍ଟ କମ୍ପୋଷ୍ଟ ସେଇଟା ବି ଦେଇନେବି, ଏମିତି ମୁଁ ଚଲାଇଥାଏ। ଫ୍ରେଣ୍ଡସ୍, ଆପଣ ବି ଏହିପରି ଯଦି କରିବେ ଆପଣଙ୍କର ଗଛ ଗ୍ରୋଥ୍ ହେବ। ଆଉ ସୋରିଷ ପିଡ଼ିଆଟି ନିହାତି ଭାବରେ ବି ଦିଅନ୍ତୁ, କାହିଁକି ବର୍ଷା ହେଉଛି, ଆପଣଙ୍କର ସୋରିଷ ପିଡ଼ିଆଟି ଦେଲେ ନିଶ୍ଚିତ ଭାବରେ ଗଛଟି ବହୁତ ପ୍ରୋଟିନ୍ ପାଇବ, ଗଛଟିରେ ଫୁଲ ମଧ୍ୟ ହେବ, ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଦେଖନ୍ତୁ ମୁଁ ଏତିକି ପକାଇ ନେଲି ଗୋଟିଏ ଗଛ ପାଇଁ, ଆଉ ମୁଁ ପକାଇବି ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ନିହାତି ଭାବରେ ଦିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ନିମ୍ବ ପିଡ଼ିଆ ଦେଲି, ଆଉ ଟିକେ ଗୁଣ୍ଡ କରି ନେଉଛି ନିମ୍ବ ପିଡ଼ିଆକୁ ବି, ଗୁଣ୍ଡ କରି ନେଉଛି ନିମ୍ବ ପିଡ଼ିଆ। ଆଉ ଏଇ ନିମ୍ବ ପିଡ଼ିଆକୁ ଯଦି ଗୁଣ୍ଡ କରିକି ଆପଣ ଦେବେ ତାହେଲେ ସବୁଆଡ଼େ ସେଠି ଯାଇକି ଗଛଟି ଫଙ୍ଗସ୍ ଲାଗିବନି। ଦେଖନ୍ତୁ ଏବେ ମୁଁ ପକାଇଲି ସୋରିଷ ପିଡ଼ିଆ ପକାଇ ନେଇଛି, ଆଉ ପକାଇଛି ଲିଭ୍ କମ୍ପୋଷ୍ଟ ପକାଇଛି, ସୋରିଷ ପିଡ଼ିଆ ଆଉ କିଛି ଦେଇଛି ନିମ୍ବ ପିଡ଼ିଆ, ଏଇ ତିନିଟିକୁ ମୁଁ ମିଶାଇ ନେଲି। ମୁଁ ଆଉ ଗୋଟିଏ ପକାଇବି ବୋନ୍ ମିଲ୍, ବୋନ୍ ମିଲ୍ଟି ଆପଣ ଯଦି ପକାଇବେ ଗଛକୁ ବହୁତ ପ୍ରୋଟିନ୍ ଦେବ ଫ୍ରେଣ୍ଡସ୍, ଆଉ ଗଛଟି ବହୁତ ଗ୍ରୋଥ୍ କରାଇଦେବ ଜଲ୍ଦି। ଦେଖନ୍ତୁ ମୁଁ ଏବେ ବୋନ୍ ମିଲ୍ଟି ପକାଇବି, ଏବେ ଆମେ ଫେଣ୍ଟି ନେବା। ଦେଖନ୍ତୁ ମୁଁ ଫେଣ୍ଟି ନେଉଛି, ଏବେ ଆମର ମିକ୍ସଚର୍ଟି ରେଡ଼ି ହୋଇଗଲା। ଏଥିରେ ମୁଁ ପକାଇଲି କିଛି ଲିଭ୍ କମ୍ପୋଷ୍ଟ, ଆଉ ପକାଇ ନେଲି ସୋରିଷ ପିଡ଼ିଆ, ଆଉ କିଛି ପକାଇ ନେଲି ନିମ୍ବ ପିଡ଼ିଆ, ଆଉ ବନ୍ ମିଲ୍।
ମୁଇଟି ପକାଇଛି। ବର୍ତ୍ତମାନ ମୁଁ ଦେଇନେବି ଗଛ ମୂଳରେ, ଦେଖନ୍ତୁ ଗଛ ମୂଳରେ ମୁଁ ଦେଇ ନେଉଛି। ଏହିପରି ଭାବରେ ଚାରିପଟ ଯାକ ଦେଇନେବେ। ଏମିତି ଚାରିପଟ ଯଦି ଦେଇ ନେଉଛନ୍ତି ଗଛଟି ନିଶ୍ଚିତ ଭାବରେ ପ୍ରୋଟିନ୍ ପାଇବ, ଆଉ ଗଛଟି ସୁସ୍ଥ ହୋଇ ଏମିତି ଫୁଲ ଫୁଟିବ। ଦେଖନ୍ତୁ ଏବେ ମୁଁ ପକାଇ ନେଉଛି, ସବୁଗୁଡ଼ିକ ପକାଇ ନେଲି ମୂଳରେ। ଏବେ ଆମେ ମିଶାଇ ନେବା ପାଇଁ, ଦେଖନ୍ତୁ ଆମେ ମିଶାଇ ନେବା ଯେଉଁ ପକାଇଛନ୍ତି ଆମେ ଏହି ଫର୍ଟିଲାଇଜର୍ଟି, ମିକ୍ସଚର୍ ଫର୍ଟିଲାଇଜର୍, ସେଇଠିକି ଆମେ ମିଶାଇ ନେବା ମାଟି ଦେହରେ। ଆମେ ଯଦି ମାଟି ଦେହରେ ମିଶାଇବାନି କାଳେ ପକ୍ଷୀ ବି ଖାଇଦେଇପାରେ, ସୋରିଷ ପିଡ଼ିଆ ପଡ଼ିଛି, ସେଥିପାଇଁ ଆପଣ ଏହିପରି ଯଦି ମିଶାଇ ନେବେ କି ଆଉ ଖାଇବେନି, ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ ହେବ। ଦେଖନ୍ତୁ ଚାରିପଟ ଯାକ ଏମିତି ମିଶାଇ ନେବା ମାଟି ଦେହରେ। ଏବେ ମୁଁ ମିଶାଇ ନେଲି, ଦେଖନ୍ତୁ ମିଶାଇ ନେଲି। ଏବେ ଆମେ ପାଣି ଦେବା। ଫ୍ରେଣ୍ଡସ୍, ଯଦି ବର୍ଷା ହେଉଛି ତ ଆପଣ ଫର୍ଟିଲାଇଜର୍ ଦିଅନ୍ତୁନି, ଫର୍ଟିଲାଇଜର୍ ପରେ ଦିଅନ୍ତୁ। ଆଉ ଯଦି ଏବେ ଫ୍ରେଣ୍ଡସ୍ ଆମେ ପାଣି ଦେଇନେବା, ଦେଖନ୍ତୁ ମୁଁ ଏବେ ପାଣି ଦେଇନେଉଛି। ବର୍ଷା ଯଦି ହେଉଥିବ ଆପଣ ଶୁଖିଲା ପାଗରେ ହିଁ ଫର୍ଟିଲାଇଜର୍ ଦିଅନ୍ତୁ, ଶୁଖିଲା ପାଗରେ ଫର୍ଟିଲାଇଜର୍ ଦେଇ ଆପଣ ପାଣି ଯଦି ଦେବେ, ତାପରେ ଆପଣ ଯଦି ବର୍ଷା ତା ନେକ୍ସଟ ଡେ ହେଉଛି ତାହେଲେ ଆଉ ପାଣି ଦିଅନ୍ତୁନି, ସେଥିରେ ହିଁ ଗଛଟି ଗ୍ରୋଥ ହେବ। ତାହେଲେ ଫ୍ରେଣ୍ଡସ୍ ଦେଖିଲେ କେତେ ଫୁଲ, କେତେ କଢ଼, ଆଉ ଗଛଟି କେମିତି ଗ୍ରୋଥ ହେଇଛି ଆପଣଙ୍କ ସେୟାର କରୁଛି। ଦେଖନ୍ତୁ ଏଇ ବର୍ଷା ଦିନରେ ବି ଏତେ ଫୁଲ, ଯଦି ଏତେ ଫୁଲ ମୁଁ ଗାର୍ଡ଼େନ୍ ଭିତରେ କରିପାରୁଛି, ଆପଣ ବା କାହିଁ ନ କରିପାରିବେ। ନିଶ୍ଚିତ ଭାବରେ ଦିଅନ୍ତୁ ଏହି ଫର୍ଟିଲାଇଜର୍ ସବୁ, ଆପଣଙ୍କର ଗଛଟି ଗ୍ରୋଥ ହେବ, ଆଉ ଏମିତି ଫୁଲ କଢ଼ ବି ପାଇପାରିବେ। ଡେଲି ମୋ ହଜବ୍ୟାଣ୍ଡ ଏତିକି ଫୁଲ ନିଅନ୍ତି, ପୁରା ଗୋଟେ କଂସା ନେବେ ଫୁଲ, ଏଇ ମଦ ଫୁଲଟି, ଆଉ ମୋ ଠାକୁରଙ୍କୁ ଦିଏ। ତାହେଲେ ଫ୍ରେଣ୍ଡସ୍, ମୋର ଯେମିତି ଗାର୍ଡ଼େନ୍ରେ ଫୁଲ ଅଭାବ ନାହିଁ, ଆପଣଙ୍କର ବି ସେମିତି ଗାର୍ଡ଼େନ୍ରେ ଫୁଲ ଅଭାବ ହେବନି। ଯଦି ଆପଣ ଏହିପରି ଟେକ୍ନିକ୍ରେ କେୟାର୍ ନେବେ ତାହେଲେ ଫୁଲର ଅଭାବ ହେବନି, ଆଉ ଆପଣ ବହୁତ ସବୁ ଏକା ଫୁଲ ପାଇବେ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ସେୟାର୍ କରିନେଲି ଆପଣଙ୍କୁ କେମିତି ହେଇଛି ମୋର ମଲ୍ଲି ଗଛର ଫୁଲ, ଆଉ କଢ଼ ବି କେତେ ହେଇଛି, ଆଉ ଗଛଟି ବି କେତେ ଗ୍ରୋଥ ହେଇଛି। ନିଶ୍ଚିତ ଭାବରେ ଏହିପରି କରନ୍ତୁ, ଆପଣଙ୍କର ଗଛଟି ଗ୍ରୋଥ ହେବ, ବହୁତ ଫୁଲ ଫୁଟିବ, ଆଉ ଆପଣଙ୍କର ଗାର୍ଡ଼େନ୍ଟି ବି ବହୁତ ବାସ୍ନାରେ ପୁରି ଉଠିବ। ମଲ୍ଲି ଫୁଲ ତ ଆପଣ ଜାଣିଛନ୍ତି କେତେ ବଢ଼ିଆ ସେଣ୍ଟର, ଆଉ ବହୁତ ବଢ଼ିଆ। ଗୋଟିଏ ଗଛ ଲଗାଇବେ ଆପଣଙ୍କର ଗାର୍ଡ଼େନ୍ ପୁରା ସୁଗନ୍ଧିତ ହୋଇଯିବ। ତାହେଲେ ଫ୍ରେଣ୍ଡସ୍, ଏବେ ତ ମୁଁ ଦେଖାଇ ନେଲି ଆପଣଙ୍କର କେମିତି କେୟାର୍ ନେବେ ଆପଣମାନେ ଏହି ମଲ୍ଲି ଗଛରେ। ଆପଣ କେୟାର୍ ବି ନିଅନ୍ତୁ, ଏହିପରି ବର୍ଷା ଦିନରେ ଆପଣ ଫୁଲ ପାଆନ୍ତୁ, ଆଉ ଠାକୁରଙ୍କୁ ମଧ୍ୟ ଦିଅନ୍ତୁ, କିଛି ଗାର୍ଡ଼େନ୍ ମଧ୍ୟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣଙ୍କ ଭିଡ଼ିଓଟି? ନିଶ୍ଚିତ ଭାବରେ ଭଲ ଲାଗିଥିବ, ଏତେ ଫୁଲ, ଆଉ ଆପଣଙ୍କର ଯଦି ଗଛଟି ଅଛି ଆପଣ ନିଶ୍ଚିତ ଭାବରେ ଏହିପରି କେୟାର୍ ନିଅନ୍ତୁ, ଆଉ ଫୁଲ ପାଆନ୍ତୁ ବର୍ଷା ଦିନରେ। ତାହେଲେ କ'ଣ କେୟାର୍ ନେବେ ନା କହୁଛନ୍ତି? ହଁ ନା, ନିଶ୍ଚିତ ଭାବରେ ହଁ କରନ୍ତୁ, ଏମିତି କେୟାର୍ ନିଅନ୍ତୁ ଗଛର, ଆଉ ଆପଣ ଫୁଲ ପାଆନ୍ତୁ, ଆଉ ଗାର୍ଡ଼େନ୍ରେ ବି ଲାଗିଯାଆନ୍ତୁ। ଆପଣଙ୍କର ଯଦି ଟେନସନ୍ ଥିବ, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ଟେନସନ୍ ଦୂରୀଭୂତ ହୋଇଯିବ। ଏଇ ଗୋଟେ ଟେନସନ୍ର ମାର୍ଗ, ଟେନସନ୍ ଯିବାର ମାର୍ଗ ଏଇଟା। ଆପଣଙ୍କର ଟେନସନ୍ ଯଦି ଯିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଗଛ ଗୋଟେ ପାଞ୍ଚ ଛଅଟି ଲଗାନ୍ତୁ, ଆଉ କେୟାର୍ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଟାଇମ୍ ବି ପାସ୍ ହୋଇଯିବ, ଆଉ ଟେନସନ୍ ବି ରହିବନି। ତାହେଲେ ଫ୍ରେଣ୍ଡସ୍, ଫୁଲ ବି ପାଇଯିବେ। ମୁଁ ତ ଆପଣଙ୍କୁ ସେୟାର୍ କରିନେଲି କେମିତି ମଲ୍ଲି ଫୁଲ ଗଛ ଆମେ କେୟାର୍ ନେଲେ ଆପଣଙ୍କର ବର୍ଷା ଦିନରେ କେମିତି ଫୁଲ ଫୁଟିବ, ତାହେଲେ ଆପଣ କେୟାର୍ ନେଇଥାନ୍ତୁ। ଯଦି କୌଣସି ଭିଡ଼ିଓ ଦରକାର କି କୌଣସି ବିଷୟରେ ଜାଣୁଛନ୍ତି, ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ସେୟାର୍ କରିବି। ଆଉ ଆପଣ ଯଦି ନୂଆ ହେଉଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କର ଯଦି ଭଲ ଲାଗୁଛି ଭିଡ଼ିଓଟି ଲାଇକ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି ଫ୍ରେଣ୍ଡସ୍, ଆପଣଙ୍କର କୌଣସି ଜିନିଷରେ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ନିଶ୍ଚିତ ଭିଡ଼ିଓ ଦେବା ପାଇଁ। ରହିଲେ,
Bye.